ଭିତରେ ସିସିସି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଫେକ୍ ନ୍ୟୁଜ୍ ବି ଭାଇରାଲ ହେବାର ବହୁତ ସମ୍ଭାବନା ଅଛି। ଇଟ୍ ଇଜ୍ ଏ ଫେକ୍ ନ୍ୟୁଜ୍, କାରଣ ଅଫିସିଆଲି ୱି ହାଭ୍ ରିସିଭ୍ ଦାଟ୍ ଓନ୍ଲି 2% ଅଫ୍ କୋରାପୁଟ ହାଭ୍ ଟେକନ୍ ପାର୍ଟିସିପେସନ୍ ଇନ୍ ନିଜାମୁଦ୍ଦିନ, ଯେଉଁମାନେ ଦୋଜ୍ ହାଭ୍ ନଟ୍ ଏଣ୍ଟର୍ଡ ଇନ୍ ଟୁ କୋରାପୁଟ, ସେମାନେ କୋରାପୁଟ ଆସିନାହାନ୍ତି। ଏଇ ଯେଉଁ 13 ଜଣ ବିଷୟ ଯିଏ ଲେଖିଛନ୍ତି, ସେ ଇଟ୍ ଇଜ୍ ଏ ଅନ୍ଭେରିଫାଏଡ଼୍ ନ୍ୟୁଜ୍, ଅନ୍କନଫର୍ମଡ଼୍ ନ୍ୟୁଜ୍, ଫେକ୍ ନ୍ୟୁଜ୍।